ଆମେ ଅଛୁ ହିଞ୍ଜିଳିରେ ଅଛୁ ଏବଂ ହିଞ୍ଜିଳିର କାର୍ତ୍ତିକେଶ୍ୱର ପୂଜା ମଣ୍ଡପରେ ଯାହାକି ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ କେଉଟ ସାହିରେ ଅବସ୍ଥିତ କାର୍ତ୍ତିକେଶ୍ୱର ପୂଜା ମଣ୍ଡପରେ ଅଛୁ। ଆଉ ଯେହେତୁ କାର୍ତ୍ତିକ ମାସ ଆପଣ ତ କହୁଥିଲେ, କାର୍ତ୍ତିକ ମାସ ଧର୍ମ ପରାୟଣ ମାସ, ସେଥିପାଇଁ ସକାଳୁ ସକାଳୁ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସକାଳୁ ସକାଳୁ ରାତି ପାହୁ ପାହୁ ଭକ୍ତମାନେ ଆସି ପହଞ୍ଚିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ, ଭଗବାନଙ୍କର ଟିକେ କରୁଣା ଲାଭ କରିବା ପାଇଁ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯିବା ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା କ'ଣ କହିବେ ଆପଣ, କେତେବେଳୁ ଆସିଲେଣି? କାର୍ତ୍ତିକ ମାସ ସକାଳୁ ସକାଳୁ ଗାଧପାଦ କରି ଆସିଛନ୍ତି, ଭଗବାନଙ୍କର ଆଶିଷ ଲାଭ କରିବା ପାଇଁ, କ'ଣ କହିବେ? କାର୍ତ୍ତିକ ମାସ ନୃସିଂହ ଠାକୁର ମନ୍ଦିର, କାର୍ତ୍ତିକେଶ୍ୱର ମନ୍ଦିର, ଶିବ ମନ୍ଦିର ଦର୍ଶନ କରି ଆସିଛୁ କେତେ ଖୁସି, ବୁଝିଲ। ଖୁସି କେତେ ଅଛନ୍ତି? ସମସ୍ତେ ଅଛନ୍ତି ଭକ୍ତମାନେ ଆଉ ଆଜ୍ଞା କ'ଣ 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 କହିବେ, କ'ଣ କହିବେ କାର୍ତ୍ତିକ ମାସ? ଦେଖନ୍ତୁ, ଯେଭଳି ଭାବରେ ଆପଣ କହିଲେ କାର୍ତ୍ତିକ ମାସ ଏକ ଧର୍ମପରାୟଣ ମାସ, ଆମ ହିନ୍ଦୁ ସନାତନ ଧର୍ମରେ ପ୍ରତ୍ୟେକ ମାସରେ ଯୋଉ 12 ମାସରେ 13ଟି ପର୍ବ, ସେଭଳି ଭାବରେ କାର୍ତ୍ତିକ ମାସ ଏକ ଧାର୍ମିକ ମାସ ରୂପରେ ସମସ୍ତେ ଜାଣିଛନ୍ତି। ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସକାଳୁ ସକାଳୁ ସମସ୍ତେ ଆସି ପ୍ରତ୍ୟେକ, ଏବେ ତ ପଞ୍ଚୁକ ବି ପଡ଼ିଛି, ସେଥିପାଇଁ ପ୍ରତ୍ୟେକ ଦେବାଦେବୀଙ୍କର ଦର୍ଶନ କରୁଛନ୍ତି। ଏବଂ ମୁଖ୍ୟତଃ କହିବାକୁ ଗଲେ କାର୍ତ୍ତିକେୟନ ଭଗବାନଙ୍କୁ ସମର୍ପିତ ଏ ମାସଟି। ଆଜି ଆପଣମାନେ ଦେଖୁଥିବେ ଆମର ଏଠି ଯୋଉ କାର୍ତ୍ତିକ ପୂଜା ଚାଲିଛି, କାର୍ତ୍ତିକେୟନଙ୍କ ପୂଜା ଚାଲିଛି, ସେଥିରେ ବି ମଧ୍ୟ ଶ୍ରଦ୍ଧାଳୁମାନଙ୍କର ବହୁତ ଭକ୍ତ ସକାଳୁ ସକାଳୁ ଆସୁଛନ୍ତି ଏଠି। ଯେଭଳି ଭାବରେ ଏହା ଏକ ଆମର ଯୋଉ ସଂସ୍କୃତି ଆଉ ସନାତନ ଧର୍ମ, ପୂର୍ବପୁରୁଷମାନେ ଯେଭଳି ଭାବରେ ଯୋଉ ନିର୍ଦ୍ଧାରିତ କରିଛନ୍ତି, ପ୍ରତ୍ୟେକ ମାସରେ କିଛି ନା କିଛି ଗୋଟେ ପର୍ବପର୍ବାଣି ଏବଂ ଏଭଳି ଯୋଉ ମଣ୍ଡପ ମାଧ୍ୟମରେ ସମସ୍ତଙ୍କୁ ଏକତ୍ରୀକରଣ କରିବାର ଇଏ ଏକ ମାଧ୍ୟମ। ଯେଭଳି ଭାବରେ ଆପଣ ଦେଖୁଥିବେ ପ୍ରତି ସକାଳୁ ଆମେ ଏଠି ଆସି ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏକ ଏକତ୍ରୀକରଣ ହୁଅନ୍ତି, ମେଳି କହିବାକୁ ଗଲେ ମେଳି ହେଇ ଏଠି ବସନ୍ତି ଉଠନ୍ତି, ଏବଂ ଆମ ସଂସ୍କୃତି ସନାତନ ଧର୍ମର ପ୍ରଚାର ପ୍ରସାର ମଧ୍ୟ ହୁଏ, ଏବଂ ସେ ମାଧ୍ୟମରେ ସମସ୍ତେ ଆମେ ଏଠି ଭଗବାନଙ୍କ ଶରଣକୁ ମଧ୍ୟ ଯାଇପାରୁ। ନିଶ୍ଚିତ ରୂପେ ଭକ୍ତମାନଙ୍କର ମାହାଲରେ ଗୋଟେ ଖୁସିର ଲହରି ଦେଖିବାକୁ ମିଳୁଛି, କାହିଁକି ନା ସକାଳୁ ସକାଳୁ ସେମାନେ ଭଗବାନଙ୍କ ପାଖକୁ ଆସୁଛନ୍ତି ଟିକେ ଆଶିଷ ଲାଭ କରିବା ପାଇଁ, ଟିକେ ସାନ୍ନିଧ୍ୟ ପାଇବା ପାଇଁ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, କେତେବେଳୁ ଆସିଲେଣି? ଆମେ ଏଇଠି ସକାଳ 4ଟା ବେଳୁ ଭକ୍ତମାନେ ଏଠାରେ ଆସି ପୂଜାର୍ଚ୍ଚନା କରନ୍ତି ଏବଂ ବହୁ ସଂଖ୍ୟାରେ ଏଠାରେ ଆସି ଆଶୀର୍ବାଦ ପ୍ରଭୁଙ୍କ ନିଅନ୍ତି। ଦୀର୍ଘ 25 ବର୍ଷ ହେଲା ଏଠାରେ ଆମର ଏଇ ପୂଜା ଅସ୍ଥାୟୀ ରୂପେ ଶ୍ରୀ କାର୍ତ୍ତିକେଶ୍ୱର ପୂଜା ଏଠି ହୋଇଅଛି, ତେଣୁ ସମସ୍ତଙ୍କର ଆଗ୍ରହ ସହିତ ସେମାନେ ଏଠି ଆସି ପୂଜା ଅର୍ଚ୍ଚନା କରନ୍ତି। ନିଶ୍ଚିତ ରୂପେ ରାତି ପାହିଲାଣି, ସକାଳ ହେଲାଣି, ଭକ୍ତମାନଙ୍କର ଗହଳି ଚହଳି ମଧ୍ୟ ଦେଖିବାକୁ ମିଳିଲାଣି। ମୁଁ ଆମ କ୍ୟାମେରା ପର୍ସନ୍କୁ କହିବି ଟିକେ ଭିଜୁଆଲ୍ ଦେଖେଇବେ, କାର୍ତ୍ତିକେଶ୍ୱର ଭଗବାନ ଯେଉଁ ଅଛନ୍ତି, ଆଉ କିଛି ସମୟ ପରେ ହୁଏତ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନଠୁ ଗହଳି ବଢ଼ିବାରେ ଲାଗିଲାଣି। ଦିନ ଯେତିକି ବଢ଼ୁଛି ଭକ୍ତମାନଙ୍କର ଗହଳି ମଧ୍ୟ ସେତିକି ବଢ଼ୁଛନ୍ତି, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ସମସ୍ତ ପ୍ରକାର ଗହଳି ଚହଳି ଦେଖିବାକୁ ମିଳିଲାଣି। କାହିଁକି ନା ହିଞ୍ଜିଳିରେ ଯଦି କଥା କହିବା, ହିଞ୍ଜିଳିରେ କାର୍ତ୍ତିକେଶ୍ୱର ଭଗବାନଙ୍କୁ ବେଶୀ ଲୋକ ମାନନ୍ତି, ସେଥିପାଇଁ ତାଙ୍କର ଯାତ୍ରା ଏଇ ଯୋଉ ଆପଣ କିଛି ସମୟ ତଳେ ଶୁଣୁଥିଲେ, ଦୀର୍ଘ 25 ବର୍ଷ ହେଲା ଯାତ୍ରା ଆରମ୍ଭ ହୋଇଛି ଏବଂ ସୁସଜ୍ଜିତ ଆଲୋକମାଳା ସହିତ ରଙ୍ଗ ବେରଙ୍ଗର ଯୋଉ ତୋରଣ ରହିଛି, ସେଇ ତୋରଣ ମଧ୍ୟ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି। ସେମାନେ ଭଗବାନ ଆଉ ଯୋଉ ଭକ୍ତଙ୍କର ଏଇ ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କ ସବୁବେଳେ ଅତୁଟ ରହିଛି, କାହିଁକି ନା ଯେତେବେଳେ ଭଗବାନ ପାଖକୁ ଗୋଟେ ପୁଅ ଆସିଥାଏ, ସେ ପୁଅକୁ ଭଗବାନ ନିହାତି ରୂପରେ ତାର ସାହା ଭରସା ହେଇଥାନ୍ତି, ଏବଂ ବିଭିନ୍ନ ସମୟରେ ମଧ୍ୟ ଲୋକ ବିଭିନ୍ନ ମନସ୍କାମନା ନେଇ ଭଗବାନଙ୍କ ପାଖକୁ ଆସିଥାନ୍ତି, ସେଇ ଭଗବାନଙ୍କୁ ବିଶ୍ୱାସ ରହିଥାଏ ସେଇ ମନସ୍କାମନା କେମିତି ପୂର୍ଣ୍ଣ ହବ। ଆମ ସହିତ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, କଥା ହେବା। ଆଜ୍ଞା କ'ଣ କହିବେ, କେତେବେଳୁ ଆସିଲେଣି? ଆଜ୍ଞା, 4ଟା ରାତିରୁ ଆସିକରି ପୂଜା ଅର୍ଚ୍ଚନା କରୁଥିଲୁ, ଏଇଠି ବେଶୀ ଭିଡ଼ରେ ଥିଲେ, ଏବେ ବର୍ତ୍ତମାନ ଟିକେ ଗହଳି କମ୍ ଚିନ୍ତିଲି, ଖୁସି ଅଛନ୍ତି। ଆଜ୍ଞା, 4ଟା ରାତିରୁ ଆସିକିରି ମହାପ୍ରଭୁ ଆମ କାର୍ତ୍ତିକେଶ୍ୱର ପୂଜାରେ ଆଉ ପୂଜା ଯୋଗେଇରି ପୂଜା ଭଲ କରୁଛୁ ଆମେ। କୋଉଠୁ ଆସିଛନ୍ତି? କାର୍ଡ଼ର ନିଶ୍ଚିତ ରୂପେ ସମସ୍ତେ ସମସ୍ତଙ୍କର ମନ ଗୋଟେ ପ୍ରକାର ଖୁସି ଅଛି, କାହିଁକି ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲୋକ ବିଭିନ୍ନ ସ୍ଥାନରୁ ଆସୁଛନ୍ତି।
हिंजिली रे कार्तिकेश्वर पूजा आउरी पांच दिन चलिबो, कार्तिक पूर्णिमा पर्यंत चलिबो, सेई पूर्णिमा पर्यंत गहळी रहिबो, सकाळु मंगल आळती एवं संध्या बेळकु संध्या आळती मध्ये रहिबो, एवं भगवानकर जो नीतिकांति रहिछि सेई नीतिकांति रे मध्ये भगवानकु पूजा अर्चना करा जिवो। आम सहित आउ किछि श्रद्धालु अछन्ति, आज्ञा कोठु आछन्ति? नमस्कार, हमर हिंजिली घाट कोन कहिबे केतो आछिले? आ चट्टाळु आछिले, प्रभुंकर अपार करुणा अछि, सेथिपाई आमे 25 वर्ष होला पूजा करछु। निश्चित रूपे समस्त गोटे प्रकार खुशी अच्छा, एवं खुशी रो माहौल आपण देखुथिबे। दिन जेतिक गड़ुछि भक्त मानकर श्रद्धालु मानकर भिड़ मध्ये सेतिक देखिबा को मिलुछि, काहेकि ना ये होछि दीर्घ 25 वर्षर पूजा मंडप। काहेकि ना एमिति किछि कथारे अछि जे एमिति किछि विपत्ति पड़िथिला, सेई विपत्ति को रक्षा, सेई विपत्ति रु रक्षा पाइबा पई किछि जण को मध्ये स्वप्ना दे सेइथिला, आ से सेबेठु एई पूजा मंडप आरंभ होइछि। जदि आपणको आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।